श्रीमद्भागवत प्रथम स्कंद नवम अध्याय। सकल धर्म राजा आगे निरपि भीष्म अनुरागे। कृष्ण चरण स्तुति बाद नवम अध्याय संवाद। सुत उवाच एमंते प्राणिबध भय निवेदि धर्मरतनय। सकल धर्म ज्ञान अर्थे विजय कले निज रथे। मिलिले कुरुक्षेत्रे जाई भीष्म अछंति जहि सोई। राजा संगते चारि भ्राते सज होइले जे जारथे। उत्तम असनाना बन्न स्वभावे रत्न विभूषण। ताहांक संगे विप्रजने गमन कले तो समने। गोविंद नंदी घोष रथे बसिले अर्जुन संगते। पांडव मध्ये युधिष्ठिर कि अभा देवा पटांतर। हुयक गण मध्य गते कुबेर प्रकाश जेमंते। एमंते कुरुक्षेत्र गले पांडवे गोविंदଙ୍କ तुले। सरसायने गंगा सुत देखिले राजा धर्मसुत। अवनी पृष्ठे महगत किबा अमर भूमिगत। पांडवे गोविंदर तुले भीष्म चरणे प्रणमिले। ब्रह्मर्षि देव ऋषि गणे अपरे राज ऋषि माने। मिलिले जाई कुरुक्षेत्रे भीष्मଙ୍କୁ ଦେଖିବାର अर्थे। पर्वत नामे महाऋषि धम्य नारद तुले मिशे। बदरायण बृहदस्व भरद्वाजଙ୍କ संगे शिष्य। रेणुका सुत परशुराम वसिष्ठ इंद्र वमतन। त्रित गृश्च मद गौतम कखिबान सिद्ध। कश्यप अंगिरस नाम निर्मल चेता ब्रह्मचारी। मिलिले सुख अधिकारी। एमंते सर्व मुनि जाने मिलिले भीष्म सन्निधाने। मुनि की देखी वसुतम शयन शयने कले जे प्रणाम। धर्मज्ञ गंगार कुमार देश कालज्ञ महाधीर। तेणु पूजिले के मुनि की दृढ़ मानसिके। माया रे जे धरे शरीर माया अनादि प्रभु निराकार। कृष्ण को हृदय बसाई पूजिले दृढ़ चित होई। प्रेमे विनय भाव होई निकटे थिबा पंच भाई। पंडु पुत्र को दया चिते भावे बोलंती अश्रु नेत्रे। भीष्म उवाच ए बड़ कष्ट मर चिते पांच भाई कुंती सुते। वने बंचिले कष्ट कर्मे जीवन पशि विप्र धर्मे। जेणु गोविंद आश्रे थिले अनेक संकट उतरिले। स्वामी मरणे कुंती साधु स्वभावे बाळ गोळ बधु। पुत्रଙ୍କ तुले बहु क्लेशे दुखे बंचिला बनवासे। काळर बस ए जगत प्राणी ए काळर आयत। से काळ बसे सर्वे चळी पवने जेन्हे घना बळी। जेकुळे राजा धर्मसुत रक्षक भीम गदा हस्त। अर्जुन जहि धनु धरे जहि गोविंद रक्षा करे। से कुळे पड़ई विपत्ति एमंत विधातार गति। ए कृष्ण मने की बाथाई ताहा न केहि न जाणई। के जानी पारे तार गति जहि पंडिते भ्रम हंती। संसार कर्मर आयत ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆ ଚରି। ଏହାଙ୍କୁ ଦତ୍ତରେ ନିଜଗି ପେଶିଲୁ ପଞ୍ଚଗ୍ରାମ ମାଗି। ସୁହୃଦ ପଣେ ସ୍ନେହକାରୀ ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନିଚ କର୍ମ ଯଜ୍ଞ ଅଯଜ୍ଞ ସବୁ ସମ। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ି ବାର କାଳେ ମିଳିଲା ସର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ ନିଶ୍ଚଳ ମନେ ଅନ୍ତ କାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଳନ୍ତି। କର୍ମ ବାସନା ଯାର ଦୂର ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ।
प्रफुल्ल कमल लोचन सुंदर हसित बदन चक्र सहिते चारि बाहु से मोर ध्यान पथे रहु अग्रे प्रकाश हेउ मोर मोहि छाड़िबि कळेबर च्युत उवाच भीष्म वचन कन्ने शुणि नंद धर्मनंदन मने गुणी भीष्मଙ୍କୁ ସରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ ସ୍ୱଭାବେ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରୀ ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ ଯଥା ବିଭାगे ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକ୍ତଙ୍କ ଧର୍ମ ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ ହେମନ୍ତେ କହୁ କହୁ ଧର୍ମ ଭୀଷ୍ମ ରଚିତେ କାଳ ଭ୍ରମ ସିଦ୍ଧ ପୁରୁଷ ଜଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ ସେ କାଳ ଆଗମନ ଦେଖି ସଂକୋଚ କଲେ ବେନି ଆଖି ସହସ୍ର ସହସ୍ର ବଚନ ଶୁଣାଇ କହିଲେ ମୌନ ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗା ନନ୍ଦନ ହେଲେ ତୁନି ସବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ ସେ ହରି ଅଛି ଅଗ୍ରେ ବସି ଚତୁର ଭୁଜ ପରକାଶୀ ପୀତ ବସନ କୋଟି ଭାଗେ ବିଜୁଳି ଜହ୍ନେ ନୀଳ ମେଘେ ହେମନ୍ତ କୃଷ୍ଣ ରୂପ ହେଜି ଭାବ ଗଦଗଦେ ଚକ୍ଷୁ ବୁଝି ଧାରଣା ଜଗେ ଧ୍ୟାନ କରି ସଂଶୟ ଦୂରେ ପରିହରି ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ ଅନ୍ତରେ ବେନି କର ଚଢି ବଲେ ଗୋବିନ୍ଦ ପାଦେ ପଡ଼ି ଭୀଷ୍ମ ଉବାଚ ହେମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ ସମ୍ମୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମହେ ତ୍ରିଭୁବନ ପୀତ ବସନ କୋଟି ଶହେ ପ୍ରକାଶେ ରବି ରଶ୍ମି ପ୍ରାୟ ଅଳକା ଆବୃତ କପଳ ବିରାଜେ ବଦନ କମଳ ଅର୍ଜୁନ ସଖା ପାଦ ତଳେ ମଚିତ ରହୁ ସୁନିଶ୍ଚଳେ ସଂଗ୍ରାମେ ଅଶ୍ୱଧୂଳିକାଏ ଶିର ବଦନ ଧୂଳିମୟେ ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ ମହର ତୀକ୍ଷ୍ଣ ବାଣ ପନ୍ତି ଚାର କବଚେ ଝଲକନ୍ତି ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟସ୍ଥାନେ অনাই কটাক্ষ লোচনে আয়ুষ হরে পরশনে সে পার্থ সখার চরণ নিরতে থাও মোর মন যুদ্ধর অর্থে কপ ভরি সকল বীরে শস্ত্র ধরি সমরে দেখি বন্ধু জন দয়ারে ন যুঝে অর্জুন অনেক আত্মবিদ্যা দেলা তাহার কুমতি হরিলা তার চরণে মোর মতি নিশ্চলে হেউ আত্মরতি মহর তুল্যে সত্য কলা শস্ত্র ন ধরি বিবইলা মহর তীক্ষ্ণ বাণে কপি মোহ বচনে সত্য স্থাপি তক্ষণে চক্র ঘেনি হস্তে রথু ধাইলা ভূমি গতে স্বধর্ম সমরে উপেক্ষি সিংহ যে সনে গজ দেখি ধামন্তে অবনি কম্পিলা উত্তরি কন্ধু উড়ি গলা চক্র উঞ্চাই মহাকপি মিଳିଲା মোহর সমীপে ମୋ ହାତ ତାଇ ପଣେ ସନ୍ଧି ଅନେକ ବାଣ ରସେ ବିନ୍ଧି ବିଚ୍ଛିନ୍ନ କଲି ସ୍ନେହା ଅଙ୍ଗେ ଦେଖିଲି ଆଇଲା ଅତି ବେଗେ ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର ହାରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ ବିଜୟ ରଥେ ଯେ ସାରଥି ରଥ ଆରଇ ଶୁଭ ଚିନ୍ତି ହୟଙ୍କ ରଶ୍ମି ଯେହୁ ଧରେ ସେ ରୂପେ ମନ ରହୁ ସ୍ଥିରେ ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରି ଗଲେ
ଏବେ ମହର ହନ୍ତ କାଳେ ମଜିତର ମୁତାପୟରେ ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ ଲଳିତ ଗତି ସୁବିଳାସ ମନଜ୍ଞ ଦୃଷ୍ଟି ମନ୍ଦହାସ ତାହାର କୃତ୍ୟ ଅନୁସାରୀ ଉନ୍ନାଦେ ତା ଭାବ ଆଚରି ଯାହାର ସଙ୍ଗେ ଭାବ କରି ଭବ ସାଗରୁ ଗଲେ ତରି ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକାଳେ ଗଲେ ମୋକ୍ଷ ମାର୍ଗେ ସେ ଏବେ ଦିଶେ ମୋର ଆଗେ ଯାହାର ଜନ୍ମ ଜଣା ନାହିଁ ଜାତ ହୁଁ ଜାତ ସର୍ବଦେହି ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦେ ଯେ ଅବସଇ ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି ସୁତ ଉବାଚ ଗୋବିନ୍ଦେ କରିଣ ସଂଗତି ମନ ବଚନେ ଦୃଷ୍ଟିବୃତ୍ତି ଆତ୍ମାରେ ଆତ୍ମ ସ୍ଥିର କରି ପବନେ ପବନ ସଂହରି ଦେଖନ୍ତି ସୁର ନର ମୁନି ଗଙ୍ଗା ନନ୍ଦନ ହେଲେ ତୁନି ଶରୀର ତେଜି ମହାବ ମୋହେ ପଶିଲେ ଗୋବିନ୍ଦର ଦେହେ ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ ମହୁନେ ବସିଲେ ସମସ୍ତେ ପକ୍ଷିଏ ଯେନେ ଦିନ ଅନ୍ତେ ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ ସାଧୁ ଶବଦ ଶୂନ୍ୟ ସ୍ଫୁରେ ହେ ପୁଷ୍ପ ବରସେ ନିରନ୍ତରେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ ଉଠି ସକଳେ ତ ସଚିତେ କୁହେ ଚଳିଲେ ଯେଝା ମତେ ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ ଗୋବିନ୍ଦ ଦୃଷ୍ଟ ରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ ସେ ରାଜ ଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା ହେମନ୍ତ ଏ କରି ରାଜପଣ ସଙ୍ଗତେ ଘେନି ନାରାୟଣ ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ इति श्रीमद्भागवते महापुराणे परमहंस्यां सहितायां प्रथमस्कन्धे युधिष्ठिर राज्यलाभो नाम नवमोऽध्यायः।